ଏବେ ରିସେଣ୍ଟ ଗାଜିଆବାଦରେ ଯୋଉ ଘଟିଛି, ତିନି ଜଣ ନାବାଳିକା ସୁଇସାଇଡ୍ କରିଛନ୍ତି ତାଙ୍କର ବିଲ୍ଡିଂର ନାଇନ୍ଥ ଫ୍ଲୋରରୁ ଡେଇଁକି। That is only for mobile. ତ ଆମେମାନେ ଯେତେବେଳେ ପିଲାମାନଙ୍କୁ ମୋବାଇଲ ଦଉଛେ, ତ ଆମେ ତାର ତଦାରଖ କରୁନେ, ସେମାନେ କୋଉ ଗେମ୍ ଖେଳୁଛନ୍ତି, କ'ଣ କରୁଛନ୍ତି ମୋବାଇଲରେ। ତ ଏମାନଙ୍କର ସୁଇସାଇଡ୍ ଡେଥ୍ ପରେ ଯେତେବେଳେ ପୋଲିସ ଇନଭେଷ୍ଟିଗେଟ କରିଛି, ତ ଜଣା ପଡିଛି କେବଳ କୋରିଆନ ଗେମ୍ ଗୋଟେ ଖେଳୁଥିଲେ, ଯୋଉଥିରେ କି ତାଙ୍କୁ ଟାସ୍କ ଦିଆଯାଇଥିଲା। ତ ସେମାନେ ସେ ଟାସ୍କକୁ ଫୁଲଫିଲ୍ କରିବାକୁ ଯାଇକି ନାଇନ୍ଥ ଫ୍ଲୋର, ବିଲ୍ଡିଂର ନାଇନ୍ଥ ଫ୍ଲୋରରୁ ସେମାନେ ଡେଇଁ ପଡିଛନ୍ତି। ତ ସେମାନେ ନିଜକୁ ମାନେ ଟାସ୍କ ମାନେ ସେ ଗେମ୍ରେ ଏତେ ଇନଭଲ୍ଭ କରିସାରିଥିଲେ ଯେ, ଏତେ ଇନ୍ସପାୟାର ହେଇସାରିଥିଲେ ଯେ, ସେମାନେ ନିଜକୁ ଇଣ୍ଡିଆନ ବୋଲି ବି ଭାବୁନଥିଲେ, ସେମାନେ କୋରିଆନ ବୋଲି ହିଁ ଭାବୁଥିଲେ। ତ ଆଜ୍ ଏ ପ୍ୟାରେଣ୍ଟସ୍, ତ ଆମେମାନେ ଯେତେବେଳେ ପିଲାମାନଙ୍କୁ ମୋବାଇଲ ଦଉଛେ, ତ ସେଇଟା ତଦାରଖ କରିବା ଦରକାର ଯେ ପିଲାମାନେ କ'ଣ କରୁଛନ୍ତି ମୋବାଇଲରେ। ଆପଣମାନଙ୍କର ଯେତେ ବି କାମ ଥାଉ, କାମ ଛାଡ଼ନ୍ତୁ, ପିଲାମାନଙ୍କ ପାଖରେ ବସନ୍ତୁ। ମୋବାଇଲ ଦବାଟା ହିଁ ବିପଦ। ଯେହେତୁ ଆଜିକାଲିକାର ଟେକ୍ନୋଲୋଜି ବୃଦ୍ଧି ପାଇଲାଣି, ସବୁ ଜିନିଷ ବି ମୋବାଇଲରୁ ଆମେ ଶିଖିପାରୁଛେ, ତ ଆପଣ ତାଙ୍କ ପାଖରେ ବସିକି ସେ ଜିନିଷ ଶିଖାନ୍ତୁ। ଏତେ ବି ଆଡିକ୍ଟ କରିଦିଅନ୍ତୁନି ଯୋଉଥିରେ କି ପିଲାମାନେ ତାଙ୍କ ନିଜ ମନକୁ ଯୋଉଟା ଆସେ, ସେଟା ସେମାନେ କରିବେ। ତ ଏଇଟା ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ଏଇଟା ରେଗୁଲାର ଏ ଜିନିଷ ଘଟିଯାଇଛି। ଏଇଟା ଫର୍ଷ୍ଟ କେସ୍ ନୁହେଁ ଯେ ଆପଣଙ୍କ ମାନଙ୍କ ସହିତ ଡିସ୍କସନ କରିବା ପାଇଁ ପଡିବ। ଏଠି ରେଗୁଲାର ଆପଣ ଡେଲି ଡେଲି ନ୍ୟୁଜ ଦେଖୁଛେ ଯେ ଯାହା ବି ହେଲେ ଏସବୁ ଜିନିଷ ଘଟି ଚାଲିଛି। ତ ଆପଣମାନେ ଆପଣଙ୍କ ଭବିଷ୍ୟତକୁ ଯଦି ସୁଧାରିବା ପାଇଁ ଚାହୁଁଛନ୍ତି, ତ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖନ୍ତୁ। ଅଦରୱାଇଜ ଯଦି ମୋବାଇଲ ଦଉଛନ୍ତି, ତ ତାଙ୍କ ପାଖରେ ଆପଣ ବସନ୍ତୁ। ପିଲାମାନେ ମୋବାଇଲରେ କ'ଣ କରୁଛନ୍ତି, ସେଇଟାକୁ ଆପଣ ନିଜେ ତଦାରଖ କରନ୍ତୁ। ଧନ୍ୟବାଦ।